ଜୟ ଜଗନ୍ନାଥ। କଥାରେ କୁହନ୍ତି, ଭଗବାନଙ୍କ ଡୋରି ନ ଲାଗିଲେ ପୁରୀ କ'ଣ, ତୁମେ ପାଦ ବାଟେ ବି ଚାଲିପାରିବନି। ସେମିତି ଗୋଟେ ଦିନ ହେଲା ଆଜି। ବହୁତ ଦିନ ହେଲା ପୁରୀ ଯିବି ଯିବି ବୋଲିକି ମଝିରେ ଥରେ ଯାଇଥିଲି, କିନ୍ତୁ ଭଗବାନଙ୍କର ଭଲସେ ଦର୍ଶନ ହେଇନଥିଲା। ସେଥିପାଇଁ ଆଜି ଫାଇନାଲ୍ କଲି, ଯେମିତି ହଉ, ଆଜି ଯେତେ ରାତି ହଉ ଦର୍ଶନ କରିବି ଭଲସେ, ତାପରେ ଆସିବି। ନାଇଟ୍ ଡ୍ୟୁଟି ସରିକି, ରାତି ଅନିଦ୍ରା ଡ୍ୟୁଟି ସାରିକି ମୁଁ ଫ୍ରେଶ୍ ହେଇକି ବାହାରିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଟା କିନ୍ତୁ ସତ କଥା, ଯେପର୍ଯ୍ୟନ୍ତ ଭଗବାନଙ୍କ ଡୋରି ଲାଗିନି, ତୁମେ କେବେ ବି ପୁରୀ ଯାଇପାରିବନି। ଆଜି ମୁଁ ସେତିକି ଭାଗ୍ୟମାନ କରିଥିଲି, ମୋର ଡୋରି ଲାଗିଲା। ଫାଇନାଲି ମୁଁ ପୁରୀ ଆଜି ଆସିଛି। ଘରୁ ଯେହେତୁ ଆମେ ଟିକେ ଲେଟ୍ରେ ବାହାରିଲୁ, ତେଣୁ ପୁରୀ ଆମେ ପହଞ୍ଚିଲା ବେଳକୁ 12ଟା 1 ହେଇଯାଇଥାଏ। ତେଣୁ ଯେହେତୁ ଭଗବାନଙ୍କର ନୀତି ଭୋଗ ଲାଗିବ, ଆମେ ତ ଦର୍ଶନ କରିପାରିବୁନି। ସେଥିପାଇଁ ଆମେ ଭାବିଲୁ ପ୍ରଥମେ ଟିକେ ଖାଇଦେବୁ। ଯେହେତୁ ସକାଳୁ କିଛି ଖାଇନଥିଲୁ, ପ୍ରଥମେ ଟିକେ ଲଞ୍ଚ କରିଦେବୁ। ତେଣୁ ଆମେ ଲଞ୍ଚ କରିଲୁ। ଲଞ୍ଚ କରିସାରିକି ଆମେ ବାହାରିଗଲୁ ପୁରୀ ସି ବିଚ୍। ଶ୍ରୀମନ୍ଦିର ପାଖାପାଖି ଗୋଟେ ଅନ୍ନପୂର୍ଣ୍ଣା ହୋଟେଲ, ଯାହାର ଟେଷ୍ଟ ଭଲ ଥିଲା। ପୁରୀ ମନ୍ଦିର ପାଖରୁ ଟେଷ୍ଟ ଖାଇବା ମିଳିବା ବହୁତ କଷ୍ଟ ଥାଏ। ତେଣୁ କିନ୍ତୁ ଆମେ ଖୋଜି ଖୋଜି ପାଇଯାଇଥିଲୁ, ଯାହାର ଟେଷ୍ଟ ବି ବହୁତ ଭଲ ଥିଲା। ଫାଇନାଲି ଆମେ ଲଞ୍ଚ ସାରିକି ଆମେ ଆସିଥିଲୁ ତିନି ଜଣ, ମୋ ଶାଶୁ, ମୋ ପତିଦେବ ଆଉ ମୁଁ। ଟିକେ ବାଡ଼େଇ ଦେଇ ଆମେ ଚାଲିଲୁ ସି ବିଚ୍ରେ ଟିକେ ମଜା କରିବା ପାଇଁ। ଆସନ୍ତୁ, ଆପଣମାନେ ବି ମୋ ସହିତ ମଜା କରିବେ। ଏବେ ଆମେ ସି ବିଚ୍ରେ ପହଞ୍ଚି ଯାଇଛୁ। ଦେଖିକି ତ ଲାଗୁନଥାଏ ଏତେ ଭିଡ଼ ଅଛି, କିନ୍ତୁ ଡିସେମ୍ବର ନଭେମ୍ବର ଅପେକ୍ଷା ଟିକେ କମ୍ ଭିଡ଼ ଲାଗୁଥାଏ। ସି ବିଚ୍ର ନକ୍ସା ଟିକେ ବଦଳି ଯାଇଛି, କାହିଁକିନା ମୋ ଶାଶୁ ମା କେବେ ଖେଳନ୍ତିନି ଲହଡ଼ି, ସେଥିପାଇଁ ସେ ଖାଲି ଯାଇଥିଲେ ପାଣିକି ଛୁଇଁକି ଆସିବା ପାଇଁ। ଦେଖନ୍ତୁ, ଡିଟୋ ପେଙ୍ଗୁଇନି ଭଳିଆ ଧାଇଁ ଧାଇଁ ଆସିଛି। ଆପଣମାନେ କେଉଁ କେଉଁ ମାସରେ ଆସନ୍ତି ପୁରୀ ବୁଲିବାକୁ, କମେଣ୍ଟରେ ଲେଖନ୍ତୁ। ଯେତେ ଚେଞ୍ଜ କଲେ କ'ଣ ହେବ, ପୁରୀର ଭାଇବ୍ସ ଆଗ ଭଳିଆ ଆଉ ନଥିଲା। ସି ବିଚ୍ର ଯେତେ କ୍ରାଉଡ଼, ଆଗ ଭଳିଆ ଫିଲ୍ ଆସୁନଥିଲା। ହେଲେ ବି ଆମେ ଫାଇନାଲି ବୁଲାବୁଲି ସରିଲା ପରେ ଏବେ ଆସିଲୁ ମନ୍ଦିର ଦର୍ଶନ ପାଇଁ। ଚାଲନ୍ତୁ ଯିବା ଜଗା ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଦୀର୍ଘ 5 ଘଣ୍ଟାର ଅପେକ୍ଷା ପରେ ଜଗାଙ୍କୁ ଦର୍ଶନ ମିଳିଲା। ମିଳିସାରି ଏବେ ଆମେ ବାହାରକୁ ବାହାରି ଆସିଲୁ। ଯେହେତୁ ରାତି ହେଇଯାଇଥିଲା 9:30, ଆମକୁ ପୁଣି ରିଟର୍ଣ୍ଣ କରିବାର ଥିଲା। ତେଣୁ ଆମେ ଫଟାଫଟ ଦର୍ଶନ ସାରିଦେଇ ପଳେଇ ଆସିଲୁ। ଯେହେତୁ ଟ୍ରେନ୍ ଥିଲା ଆମର 10:30ରେ, ଆମେ ଫଟାଫଟ ଫଟାଫଟ ସେଠୁ ପଳେଇ ଆସିଲୁ। ଆସିକି ଟ୍ରେନ୍ ଧରିଲୁ। ଟ୍ରେନ୍ ବି ବହୁତ କ୍ରାଉଡ଼ ଥିଲା, କିନ୍ତୁ ବହୁତ କଷ୍ଟରେ ଗୋଟେ ସିଟ୍ ମିଳିଲା। ଆମେ ବସିକି ଘରକୁ ଆସିଲୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।